ବାପା କାହା ପାଇଁ ସେ ବାପା ତ କାହା ପାଇଁ ନନା ଆଉ ବାବା, କିନ୍ତୁ ସେହି ଶବ୍ଦର ଅର୍ଥ ସବୁଠି ଏକା। ନିଜ ଓଠରେ ହସ ଫୁଟାଇ ଦୁଃଖ ସବୁ ସେ ପିଇଯାଆନ୍ତି। ଜଣା ନାହିଁ କେଉଁ ପଦାର୍ଥରେ ଭଗବାନ ତାଙ୍କୁ ଗଢ଼ିଥାନ୍ତି। ପାଠ ପଢ଼ା ହେଉ ବା ଖର୍ଚ୍ଚରେ ହେଉ ଖେଳନାର, ପିଲାଙ୍କ ଖୁସି ଆଗରେ କେବେ ଅଭାବ ନଥାଏ ଟଙ୍କାର। ଦୁନିଆ ଡାକ ଦିଏ ମା ଗୋଟେ ମହିୟସୀ, ନିଜ ତ୍ୟାଗର ହିସାବ ନ ଦେଇ ବାପା ରହିଥାନ୍ତି ହସି ହସି। ତାଙ୍କ ପାଇଁ ଲେଖିବାକୁ ଶବ୍ଦ କେବେ ସରେନି, କିନ୍ତୁ ତାଙ୍କ ବର୍ଣ୍ଣନା କରିବାକୁ ଶବ୍ଦ କେବେ ମିଳେନି। ସମାଜ ପାଇଁ ହୁଅ ତୁମେ ଯନ୍ତ୍ରୀ, ବ୍ୟବସାୟୀ ବା ଡାକ୍ତରଟିଏ, ବାପାଙ୍କ ପାଇଁ ସବୁବେଳେ ତାଙ୍କ ଛାଇ ତଳେ ରହିଥିବା ସନ୍ତାନଟିଏ। ତାଙ୍କ ହୃଦୟରୁ ବି କଷ୍ଟ ହୁଏ, ତାଙ୍କ ଆଖିରୁ ବି ଲୁହ ବୋହିଯାଏ, କିନ୍ତୁ ପୁରୁଷକୁ କଷ୍ଟ ହୁଏନି ବୋଲି ତାଙ୍କ ଲୁହ କାହାକୁ ଦେଖା ନଯାଏ। ଅନୁପସ୍ଥିତିରେ ମୂଲ୍ୟ ବୁଝା ପଡ଼େ ସେ ବସ୍ତୁ ହେଉ ବା ମଣିଷ। ସମୟ ଥିବାବେଳେ କହିବାକୁ ଚାହେଁ, ବାପା ମଣିଷ ନୁହନ୍ତି ଜଣେ ମହାପୁରୁଷ।